ଆଜି ଆମେ ଲେଖିବା ଅଗଷ୍ଟ 1ରୁ 7 ମଧ୍ୟରେ ପାଳନ ହେବାକୁ ଥିବା ବିଶ୍ୱ ସ୍ତନ୍ୟପାନ ସପ୍ତାହର ବୈଠକ ବିବରଣୀ। ମୁଁ ପ୍ରଥମେ ବୈଠକ ତାରିଖ ଦେଇଛି 1/7/2026, ସ୍ଥାନ ମନ୍ଦାରସାହିପାଟଣା ଅଙ୍ଗନବାଡ଼ି କେନ୍ଦ୍ର, ସମୟ ସକାଳ 10 ଘଟିକା। ଅଦ୍ୟତା 1/8/2026 ଶନିବାର ସକାଳ 10 ଘଟିକା ସମୟରେ ମନ୍ଦାରସାହିପାଟଣା ଅଙ୍ଗନବାଡ଼ି କେନ୍ଦ୍ରରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ଉପଲକ୍ଷେ ଏକ ସଚେତନତା ସଭା ଅନୁଷ୍ଠିତ ହେଲା। ଏହି ସଭାରେ ଗର୍ଭବତୀ, ପ୍ରସୂତି, କିଶୋରୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସଭାରେ ଆଲୋଚନା କରାଗଲା ଯେ ମା'ର ପ୍ରଥମ କୋଷକ୍ଷୀର ହେଉଛି ଶିଶୁର ପ୍ରଥମ, ସମ୍ପୂର୍ଣ୍ଣ ଏବଂ ସର୍ବୋତ୍ତମ ଖାଦ୍ୟ। ଜନ୍ମର ପ୍ରଥମ 1 ଘଣ୍ଟା ମଧ୍ୟରେ ଶିଶୁକୁ ସ୍ତନ୍ୟପାନ ଆରମ୍ଭ କରାଇବା ଅତ୍ୟନ୍ତ ଜରୁରୀ। ପ୍ରଥମ ହଳଦିଆ କ୍ଷୀରରେ ଅଧିକ କୋଲେଷ୍ଟ୍ରଲ୍ ଥାଏ। ଏହା ଶିଶୁ ପାଇଁ ପ୍ରାକୃତିକ ସୁରକ୍ଷା କବଚ ଭାବେ କାମ କରିଥାଏ। ଶିଶୁର ଜନ୍ମରୁ ପ୍ରଥମ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦେବା ଏବଂ 6 ମାସ ପରେ ପରିପୂରକ ଖାଦ୍ୟ ସବୁ 2 ବର୍ଷ କିମ୍ବା ତାଠାରୁ ଅଧିକ ସମୟ ପର୍ଯ୍ୟନ୍ତ ସ୍ତନ୍ୟପାନ ଜାରି ରଖିବାର ଆବଶ୍ୟକତା ବିଷୟରେ ସମସ୍ତଙ୍କୁ ବିସ୍ତୃତ ଭାବେ ବୁଝାଯାଇଥିଲା। ଏହା ମଧ୍ୟ ଆଲୋଚନା କରାଗଲା ଯେ ସ୍ତନ୍ୟପାନ କେବଳ ଶିଶୁକୁ ପୋଷଣ ଯୋଗାଇ ନଥାଏ, ବରଂ ଶିଶୁର ମାନସିକ, ଶାରୀରିକ ଏବଂ ବୁଦ୍ଧିଗତ ବିକାଶରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ସ୍ତନ୍ୟପାନ ଦ୍ୱାରା ମା ଓ ଶିଶୁ ମଧ୍ୟରେ ସ୍ନେହପୂର୍ଣ୍ଣ ସମ୍ପର୍କ ଅଧିକ ଦୃଢ଼ ହୁଏ। ସେହିପରି ଏହା ମା'ର ସ୍ୱାସ୍ଥ୍ୟ ସୁରକ୍ଷାରେ ମଧ୍ୟ ସହାୟକ ହୋଇଥାଏ। ସଭାରେ ଉପସ୍ଥିତ ସମସ୍ତ ମାତା ଓ ପରିବାର ସଦସ୍ୟମାନଙ୍କୁ ସ୍ତନ୍ୟପାନ ସମ୍ବନ୍ଧୀୟ ଭ୍ରାନ୍ତ ଧାରଣା ଦୂର କରିବା, ମା'ମାନଙ୍କୁ ସହଯୋଗ କରିବା ଏବଂ ପ୍ରତ୍ୟେକ ନବଜାତ ଶିଶୁ ପାଇଁ ସଠିକ୍ ସ୍ତନ୍ୟପାନ ନିଶ୍ଚିତ କରିବାକୁ ଆହ୍ୱାନ କରାଗଲା। ଗ୍ରାମର ପ୍ରତ୍ୟେକ ଗର୍ଭବତୀ, ପ୍ରସୂତି ମା'ଙ୍କୁ ନିୟମିତ ପରାମର୍ଶ ଓ ସଚେତନତା ପ୍ରଦାନ କରିବା ପାଇଁ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଏବଂ ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବେ କାର୍ଯ୍ୟ କରିବାକୁ ସଂକଳ୍ପ ନିଆଗଲା। ଶେଷରେ ସମସ୍ତ ଉପସ୍ଥିତ ସଦସ୍ୟ ଏହି ସଂକଳ୍ପ ଗ୍ରହଣ କଲେ ଯେ ବିଶ୍ୱ ସ୍ତନ୍ୟପାନ ସପ୍ତାହର ବାର୍ତ୍ତାକୁ ପ୍ରତ୍ୟେକ ପରିବାର ପର୍ଯ୍ୟନ୍ତ ପହଞ୍ଚାଇବେ, ମା'ମାନଙ୍କୁ ସ୍ତନ୍ୟପାନ ପାଇଁ ଉତ୍ସାହିତ କରିବେ ଏବଂ ସୁପୋଷିତ, ସୁସ୍ଥ ଓ ସଶକ୍ତ ଶିଶୁ ଗଢ଼ିବାରେ ସକ୍ରିୟ ସହଯୋଗ କରିବେ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ବୈଠକ ଶେଷ କରାଗଲା।